ବସ୍ତାରେ ଭର୍ତ୍ତି କରିଦିଅ ହେ ମୁହଁକୁ ଦଉନ ବସ୍ତାଟା ଆଗକୁ ଦେଖ ଆଗକୁ ଛୁଆକେ ଢେଡ଼େଟା ମତେ ମୁଣ୍ଡେ ପରା ହବନି ମତେ ମୁଣ୍ଡେ ପରା ହବ ସାତ ଫୁଟ ହଁ ସାତ ଫୁଟ ବ୍ୟାଗରେ ଭର୍ତ୍ତି କରିଦେଉ ନା ବସ୍ତାରେ ଭର୍ତ୍ତି କରିଦିଅ କେଳା ହେଇଥିଲେ କାଟିକିରି ଖାଇଦେଇଥାନ୍ତା ଏଇ ତମେ ହିନ୍ଦୁ କ'ଣ ହଉଛ କିରେ କାଉଳେ ହଉଛ କ'ଣ ପାଇଁ ବ୍ୟାଗ୍ରେ ଦେଉ ନା ସେ ଠିକ ଧରିବେ ରୁହ ତମେ ବ୍ୟସ୍ତ ହୁଅନି ତାକୁ ଟିକେ ଥକେଇଲା ପରେ ସିନା ଆଡ଼ ଧରିବେ ହଟେ ତୁ ହିନ୍ଦୁ କ'ଣ ହଉଛ କିରେ ତୁ କ'ଣ ତା ଧରିବୁ ତାକୁ ହଁ ହଁ ପଶିଲା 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 ପଶିଛି ପଶିଛି ନା ବଡ଼ ବଡ଼ ବସ୍ତାଟେ ହେଇଥିଲେ ହେଇଥାନ୍ତା ଏଇଟା ଛୋଟ ବସ୍ତା ହେଇଗଲା କାମୁଡ଼ିଲା ସାର୍ କାମୁଡ଼ିଦେଲା ତ କାମୁଡ଼ିଦେଲା ଆର ପଏଜନ ନାହିଁ ନାହିଁ ଏଇଟା ପଏଜନ ଲେସ୍ ଦେଇ ଦେଇ କାଟିଦେ ପାଟି କରନି ପାଟି କରନି କି ମୁଣ୍ଡ ଯାକ ହେଇ ବ୍ୟାକରେ ପଶିଲା ଛୁଆ କେଟି ଜୋରେ କେଟି ଦେହ କେଟି ଜୋରେ କେମିତି ଟାଣ ଖେଳେ ଖେଳେ ଧରିବେ ନା